ଆପଣଙ୍କ ପାଇଁ ଆଉ ଏକ ଜବ୍ ପଳାଇଆସି ଯାହାକି ଜିଲ୍ଲା ଭିତ୍ତିକ କେବଳ ସାକ୍ଷାତକାର ମାଧ୍ୟମରେ ପାଇପାରିବେ, କୌଣସି ଏଠି ଏକ୍ଜାମ୍ ଦେବାକୁ ପଡ଼ିବନି। ଯାହାକି ଆସିଛି ଆପଣଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି JSS କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଆପଣ ଏଥିରେ ଆମେ ଦେଖିନେବା କ'ଣ କ'ଣ ପଦବୀ ଅଛି, କେତୋଟି ଅଛି, କେଉଁମାନେ ଆବେଦନ କରିପାରିବେ। ତ ଏସବୁ ଦେଖିବା ପୂର୍ବରୁ ଗୋଟିଏ କଥା କହି ରଖିବି, ଏମିତି ଆମ ଚ୍ୟାନେଲରେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ଦେଖିନେବା କ'ଣ ପୋଷ୍ଟ ଅଛି, କେତୋଟି ଅଛି। ତ ଦେଖନ୍ତୁ ଅଲରେଡ଼ି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଯଦି ଆପଣ BPM ଆପଣଙ୍କୁ ଦୁଇଟି ପୋଷ୍ଟ ଅଛି, ଯାହାକି ତାର ଇଣ୍ଟରଭ୍ୟୁ ଡେଟ୍ ଅଛି ଆପଣଙ୍କୁ January 4 10:30 ବେଳେ ଆରମ୍ଭ ହୋଇଯିବ। ତାପରେ ଆକାଉଣ୍ଟାଣ୍ଟରେ ଗୋଟେ ପୋଷ୍ଟ ଅଛି, ତାପରେ ଆପଣଙ୍କୁ RMNCH ପ୍ଲସ୍ ଏ କାଉନସିଲର୍ର ଗୋଟେ ପୋଷ୍ଟ ଅଛି, MO ଡେଣ୍ଟାଲ୍ରେ ଗୋଟେ ପୋଷ୍ଟ ଅଛି, ଲାବ୍ ଟେଷ୍ଟରେ 2 ପୋଷ୍ଟ ଅଛି, STSରେ 2 ପୋଷ୍ଟ ଅଛି। ତ ଏଭଳିଆରେ କିଛିଟା ପୋଷ୍ଟ ଅଛି, ଅଧିକ ଜାଣିବା ପାଇଁ ମୁଁ ଲିଙ୍କ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ PDF2 ଡାଉନଲୋଡ଼ କରିନିଅନ୍ତୁ, ଯାହାଫଳରେ କି ପୁରା ଡିଟେଲ୍ସ ଜାଣିପାରିବେ କେଉଁଠାରେ କେତୋଟି ପଦବୀ ଅଛି ବୋଲି। ତା ସହିତ ଆପଣମାନଙ୍କୁ ଗୋଟିଏ ଫର୍ମ ଦେଇଛି, ସେ ଫର୍ମ ଆପଣ ଯେତେବେଳେ ସେ ଜାଗାକୁ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଆପଣଙ୍କୁ ଏଇ ଆପ୍ଲିକେସନ୍ରୁ ଡାଉନଲୋଡ଼ କରିବାକୁ ପଡ଼ିବ, ଆପ୍ଲିକେସନ୍ ପୁରା ଫିଲ୍ଅପ୍ କରିକି ସାଥିରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ତା ସହିତ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ, ଏମିତିକି ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ଅଛି ମାନେ ସାର୍ଟିଫିକେଟ୍, ସେସବୁ ସାର୍ଟିଫିକେଟ୍ ମଧ୍ୟ ଅରିଜିନାଲ୍ ନେବାକୁ ପଡ଼ିବ ଭେରିଫିକେସନ୍ ପାଇଁ। ତାପରେ ଆପଣ ଦେଖନ୍ତୁ ଏଠି ଲେଖାଯାଇ ଫୁଲ୍ ସିଗ୍ନେଚର୍, ଏଇଠି ଆପଣଙ୍କୁ ସିଗ୍ନେଚର୍ କରିନେବେ, ତାପରେ ଡେଟ୍ ବଗେରା ଆପଣ ଲଗାଇଦେବେ। ତ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ସାଥିରେ ମଧ୍ୟ ନେବାକୁ ପଡ଼ିବ। ତା ସହିତ କଥା ହେଲା ଆପଣ ଏଥିରେ ଯୋଗ୍ୟତା କ'ଣ, ଯୋଗ୍ୟତା କ'ଣ ଏଥିରେ, ଆପଣ ଯଦି NOC ସାର୍ଟିଫିକେଟ୍ ଥିବ, ଏମିତିକି ଆପଣ ଯଦି ନର୍ସିଂ କରିଥିବେ, ତାହେଲେ ଏଥିରେ ଆପଣ ଉପଯୋଗୀ, କାହିଁକିନା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଅଲରେଡ଼ି ଜବ୍ ବାହାରିଛି। ତ ଏଇଠି ମଧ୍ୟ ଆଡ୍ରେସ୍ ଅଲରେଡ଼ି ଦେଇଦେଇଛି, ଆପଣ ଏଇ ଆଡ୍ରେସ୍ ଯାଇକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯାହାଫଳରେ ମଧ୍ୟ ଆପଣ ଏଇଠି ଡାଉନଲୋଡ଼ କଲା ପରେ ପୁରା ଆଡ୍ରେସ୍ ମଧ୍ୟ ଦେଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ତା ସହିତ ଯଦି ଆପଣ ଇଚ୍ଛୁକ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଯାଆନ୍ତୁ ଇଣ୍ଟରଭ୍ୟୁ ଦିଅନ୍ତୁ, ଯାହାକି ଏଠି କୌଣସି ଆପଣମାନଙ୍କ ପାଇଁ ଏକ୍ଜାମ୍ ନାହିଁ, ବାସ୍ ଇଣ୍ଟରଭ୍ୟୁରେ କାମ ହେବ।